ରାଧେ ରାଧେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ କ୍ଲାସରେ। ଆଜିର କ୍ଲାସରେ ଆମେ ପେଡାଗୋଜି ବା ସିଡିପିର 30 ଏମସିକ୍ୟୁଜ ଡିସ୍କସନ କରିବା, ଯୋଉଟା କି ବିଲକୁଲ ଆପଣମାନଙ୍କର ଏକ୍ସାମ ଓରିଏଣ୍ଟେଡ ରହିବ। ତ ଭିଡିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଯଦି ଭିଡିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ ଭିଡିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର କରନ୍ତୁ, ଯାହାଫଳରେ ତାଙ୍କୁ ବି କିଛି ହେଲ୍ପ ମିଳିପାରିବ ଓଟିଇଟି କ୍ଲିୟର କରିବା ପାଇଁ। ତେବେ ଏଇଟା ଆପଣମାନଙ୍କର ମକ୍ ଟେଷ୍ଟ 3 ରହିବ। ଆଗରୁ ଆମର ଅଲରେଡ଼ି ମକ୍ ଟେଷ୍ଟ 1 ଏବଂ ମକ୍ ଟେଷ୍ଟ 2 ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଭିଜିଟ୍ କରିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ନିହାତି ଭାବରେ ମକ୍ ଟେଷ୍ଟ 1 ଏବଂ ମକ୍ ଟେଷ୍ଟ 2କୁ ଭିଜିଟ୍ କରନ୍ତୁ। ତେବେ ଡେରି ନକରି କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ଚାଲନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ରହୁଛି? ଉଚ୍ଚତା ବଢ଼ିବା ନିମ୍ନୋକ୍ତ କେଉଁ ବିକାଶର ଏକ ଉଦାହରଣ ହୋଇଥାଏ? ବୌଦ୍ଧିକ ବିକାଶ ନା ଶାରୀରିକ ବିକାଶ ନା ଆବେଗିକ ବିକାଶ ନା ସାମାଜିକ ବିକାଶ? ତ ଉଚ୍ଚତା ବଢ଼ିବା ଆମର ଶାରୀରିକ ବିକାଶର ଗୋଟିଏ ଉଦାହରଣ ହୋଇଥାଏ ବା ଉଚ୍ଚତା ବଢ଼ିବା ଏକ ଶାରୀରିକ ବିକାଶର ଲକ୍ଷଣ ହୋଇଥାଏ। ବୁଝିହେଲା? ତାହେଲେ ପିଲାମାନେ, ବୌଦ୍ଧିକ ବିକାଶ ଆମର କେତେବେଳେ ହୋଇଥାଏ? ଯେତେବେଳେ ଗୋଟେ ଶିଶୁ ବା ବ୍ୟକ୍ତିର ଚିନ୍ତା କରିବା, ଶିଖିବା, ମନେ ରଖିବା, ସମସ୍ୟାର ସମାଧାନ କରିବା ଏବଂ ସଠିକ ନିଷ୍ପତ୍ତି ନେବାରେ ତାର ମାନସିକ ଦକ୍ଷତା ଯେତେବେଳେ ବୃଦ୍ଧି ପାଇଥାଏ, ସେତେବେଳେ ତାର ବୌଦ୍ଧିକ ବିକାଶ ହୋଇଥାଏ ବା ଯୋଉଟାକୁ ଆମେ କହୁଛେ କ'ଣ ନା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କହୁଛେ ବା କଗ୍ନିଟିଭ ଡେଭଲପମେଣ୍ଟ ବୋଲି କହୁଛେ। ବୁଝିହେଲା? ବୌଦ୍ଧିକ ବିକାଶ ଆମର କେତେବେଳେ ହୋଇଥାଏ? ଯେତେବେଳେ ସେ ଗୋଟେ ନୂଆ ସମସ୍ୟାରେ ପଡୁଛି, ସେହି ସମସ୍ୟାଟାକୁ ନିଜେ ତାର ସମାଧାନର ବାଟ ସେ ଖୋଜି ପାରୁଛି। ବୁଝିହେଲା? ନୂଆ ନୂଆ ତଥ୍ୟକୁ ସେ ବିଶ୍ଳେଷଣ କରିପାରୁଛି, ସେତେବେଳେ ଯାଇକି ତାର ବୌଦ୍ଧିକ ଦକ୍ଷତାରେ ବିକାଶ ଘଟୁଛି। ତାହେଲେ ଆମେ ଆବେଗିକ ବିକାଶ କାହାକୁ କହିବା? ଯେତେବେଳେ ଶିଶୁ ବା ବ୍ୟକ୍ତିର ନିଜର ଭାବନା, ଯେମିତିକି ତାର ଖୁସି ହେଉ, ଦୁଃଖ ହେଉ, ରାଗ ହେଉ କିମ୍ବା ଭୟ, ଭଲ ପାଇବା, ସ୍ନେହ, ଏହି ସବୁକୁ ସେ ଯେତେବେଳେ ଚିହ୍ନି ପାରୁଛି, ତାକୁ ପ୍ରକାଶ କରିପାରୁଛି ଏବଂ ସଠିକ ଭାବରେ ତାକୁ ନିୟନ୍ତ୍ରଣ ବି ମଧ୍ୟ କରିବା ପାଇଁ ତାର କ୍ଷମତା ଆସୁଛି, ସେତେବେଳେ ଯାଇ ତାର ଆବେଗିକ ଦକ୍ଷତାର ବିକାଶ ଘଟୁଛି। ବୁଝିହେଲା? ତାହେଲେ ସାମାଜିକ ବିକାଶ ପିଲାମାନେ କେତେବେଳେ ହଉଛି ଗୋଟେ ଶିଶୁର ବା ଗୋଟେ ବ୍ୟକ୍ତିର? ନା ଯେତେବେଳେ ସେ ସମାଜର ନିୟମ, ରୀତି ନୀତି ଓ ସଂସ୍କୃତିକୁ ଗ୍ରହଣ କରୁଛି ଏବଂ ଅନ୍ୟମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରୁଛି ଏବଂ ସମାଜରେ ଗୋଟେ ଭଲ ଦାୟିତ୍ୱବାନ ସଦସ୍ୟ ହେବାରେ ତାର ଯୋଗ୍ୟତା ହାସଲ କରୁଛି, ସେତେବେଳେ ଯାଇକି ତାର ସାମାଜିକ ଡେଭଲପମେଣ୍ଟ ହୋଇପାରୁଛି। ତ ବୁଝିହେଲା ପିଲାମାନେ, ବୌଦ୍ଧିକ ବିକାଶ ଏବଂ ଆବେଗିକ ବିକାଶ ଏବଂ ସାମାଜିକ ବିକାଶ କିଭଳି ଭାବରେ ଆମର ବିକାଶ ଘଟୁଛି ଏବଂ ଉଚ୍ଚତା ବଢିବା ହେଉଛି ଗୋଟିଏ ଶାରୀରିକ ବିକାଶର ଲକ୍ଷଣ। ବୁଝିହେଲା? ତ ବି ହେଇଯିବ ଏଠି ଆମର ସଠିକ ଆନ୍ସର। ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି, ଏହା ନିମ୍ନୋକ୍ତ କେଉଁ ମନୋବୈଜ୍ଞାନିକ ମତ ବା କିଏ ଆମର କହିଥିଲେ କି ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ? ଫ୍ରାଙ୍କ, ଡେସ୍ଲେ, ଡେଲ୍ ନା ହରଲକ୍? ତ କିଏ କହିଥିଲେ ନା ଆମର ହରଲକ୍ କହିଥିଲେ। Option D is the right answer. ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ମାନସିକ ସ୍ୱାସ୍ଥ୍ୟ କୁହାଯାଏ? ଶାରୀରିକ ଓ ମାନସିକ ସୁସ୍ଥତା ନା ଶାରୀରିକ ଓ ଆବେଗିକ ସୁସ୍ଥତା, ମାନସିକ ଓ ସାମାଜିକ ସୁସ୍ଥତା ନା ଆବେଗିକ ଓ ମାନସିକ ସୁସ୍ଥତା? ତ ଏଠି ସଠିକ ଆନ୍ସର ପିଲାମାନେ ଆମର ହେଇଯିବ, ଶାରୀରିକ ଓ ମାନସିକ ସୁସ୍ଥତାକୁ ଆମେ ମାନସିକ ସ୍ୱାସ୍ଥ୍ୟ ବୋଲି କହିଥାନ୍ତି। ବୁଝିହେଲା? ମାନସିକ ସ୍ୱାସ୍ଥ୍ୟ କାହାକୁ ଆମେ କହିଥାନ୍ତି? ଯେତେବେଳେ ଆମର ଶରୀର ବି ମଧ୍ୟ ଠିକ ଥିବ, ମାନେ କୌଣସି ଅସୁବିଧା ହୋଇନଥିବ। ଯେମିତିକି ଆମର ଯଦି ଆମକୁ ଯଦି ଜର ହଉଛି କିମ୍ବା କିଛି ଦେହରେ କିଛି ଆମକୁ ପୀଡ଼ା ରହିଛି, ତାହେଲେ କ'ଣ ଆମର ମନ ଅଟୋମେଟିକଲି ଭଲ ଲାଗେନି, ଯୋଉଥିପାଇଁ କି ଆମକୁ କିଛି କରିବାକୁ ଇଚ୍ଛା ହୁଏନି, ହଁ କି ନାହିଁ? ଯଦି ଶରୀରରେ ବି ଆମର କିଛି ପୀଡ଼ା ଅଛି, ତାହେଲେ ଆମର ମନ ବି ମଧ୍ୟ ଭଲ ରହୁନାହିଁ। ଶରୀର ଯଦି ଭଲ ରହୁଛି, ତାହେଲେ ଆମର ମାନସିକ ବି ମଧ୍ୟ ସୁସ୍ଥ ରହୁଛି। ତେଣୁ ଯେତେବେଳେ ଆମର ଉଭୟ ଶରୀର ଏବଂ ମାନସିକ ଦୁହେଁ ସୁସ୍ଥ ରହୁଛନ୍ତି, ସେତେବେଳେ ଆମେ ତାକୁ ମାନସିକ ସ୍ୱାସ୍ଥ୍ୟ ବୋଲି କହୁଛେ। ବୁଝିହେଲା? ତ ଅପସନ ଏ ହେଇଯିବ ଏଠି ଆମର ସଠିକ ଆନ୍ସର। ଅନୁବନ୍ଧିତ ଅନୁକ୍ରିୟାର ଅନ୍ୟ ନାମ କ'ଣ? ଅନ୍ତର୍ଦୃଷ୍ଟି ନା ପ୍ରଯତ୍ନ ପ୍ରମାଦ ନା ସାପେକ୍ଷ ପ୍ରତିବର୍ତ୍ତ ନା କ୍ଷେତ୍ରୀୟ ମତବାଦ? ତ ଅନୁବନ୍ଧିତ ଅନୁକ୍ରିୟାର ଅନ୍ୟ ନାମ ହେଉଛି ସାପେକ୍ଷ ପ୍ରତିବର୍ତ୍ତ। ବୁଝିହେଲା? ବା ସାପେକ୍ଷ ପ୍ରତିବର୍ତ୍ତର ଆଉ ଗୋଟିଏ ନାମ ହେଉଛି କ'ଣ ନା ଅନୁକ୍ରିୟା। ଗୋଟେ ସେକେଣ୍ଡ ପିଲାମାନେ। ବା ସାପେକ୍ଷ ପ୍ରତିପତ୍ତର ଅନ୍ୟ ନାମ ହେଉଛି ଅନୁବନ୍ଧିତ ଅନୁକ୍ରିୟା। ବୁଝିହେଲା? ଗୋଟିଏ ଶ୍ରେଣୀରେ ପ୍ରବେଶ କଲାବେଳେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ ଆମର କରାଯାଇଥାଏ? ନୈଦାନିକ ନା ଗଠନମୂଳକ ନା ସମାପ୍ତି ସୂଚକ ନା ବ୍ୟବସ୍ଥାନ? ତ ଏଠି ଆମର ସଠିକ ଆନ୍ସର ହେଇଯିବ କ'ଣ ନା ବ୍ୟବସ୍ଥାନିକ ମୂଲ୍ୟାୟନ କରାଯାଇଥାଏ। କେତେବେଳେ ନା ଯେତେବେଳେ ଗୋଟେ ଶ୍ରେଣୀରେ ପ୍ରବେଶ କରିବାକୁ ଥାନ୍ତି ଗୋଟେ ଯୋଉ ଶିଶୁ, ସେତେବେଳେ ତାର ବ୍ୟବସ୍ଥାନ ମୂଲ୍ୟାୟନ କରାଯାଇଥାଏ। କାହିଁକି? କାରଣ ତାକୁ ଏଥିପାଇଁ ଟେଷ୍ଟ କରାଯାଇଥାଏ କି ସେ ସେହି ଶ୍ରେଣୀକୁ ଯିବା ପାଇଁ ଉପଯୁକ୍ତ ଅଛି କି ନାହିଁ। ଯେମିତିକି ପିଲାମାନେ, ଆମର ଏବେ ଓଟିଇଟି କାହିଁକି କଣ୍ଡକ୍ଟ କରାଯାଉଛି? ଆମକୁ ଟେଷ୍ଟ କରାଯାଉଛି କି ଆମେ ଗୋଟେ ଟିଚର ହେବା ପାଇଁ ଆମର ଯୋଗ୍ୟତା ଅଛି କି ନାହିଁ। ବୁଝିହେଲା? ବା ଆପଣ ଯେକୌଣସି ଗୋଟେ ଅଫିସରେ ଜବ୍ ପାଇଁ ଯାଉଛନ୍ତି, ତା ପୂର୍ବରୁ ଆମର କ'ଣ ରିଟିନ୍ ଟେଷ୍ଟ ରହୁଛି, ଆମର ଇଣ୍ଟରଭ୍ୟୁଜ୍ ରହୁଛି। ତାକୁ ଯେତେବେଳେ ଆମେ କ୍ଲିଅର କରୁଛେ, ତାପରେ ଆମକୁ ଗୋଟେ ଯାଇକି ଜବ୍ ମିଳିପାରୁଛି। ତ ତାକୁ ଆମର ବ୍ୟବସ୍ଥାନ ମୂଲ୍ୟାୟନ କୁହାଯାଏ। କୌଣସି ଏକ କ୍ଷେତ୍ରକୁ ଆମେ ଯେତେବେଳେ ଯାଉଛେ, ତା ପୂର୍ବରୁ ଯୋଉଟାକୁ ଆମକୁ ଟେଷ୍ଟ କରାଯାଇଥାଏ, ତାକୁ ଆମର ବ୍ୟବସ୍ଥାନ ମୂଲ୍ୟାୟନ ବୋଲି କୁହାଯାଇଥାଏ। ବୁଝିହେଲା? ତାହେଲେ ନୈଦାନିକ ମୂଲ୍ୟାୟନ ପିଲାମାନେ ଆମେ କାହାକୁ କହିବା? ଯେତେବେଳେ ଗୋଟେ ଶିକ୍ଷାର୍ଥୀର ଦୋଷ ଦୁର୍ବଳତାକୁ ଖୋଜାଯାଏ ବା ତାର କାରଣ ଖୋଜାଯାଏ କି ତାର ଭୁଲ କୋଉଠି ରହୁଛି ଏବଂ ସେହି ଭୁଲକୁ ଖୋଜିକି ତାପରେ ତାର ପ୍ରତିକାର ମୂଳକ ବ୍ୟବସ୍ଥା କରାଯାଉଛି, ତାହାକୁ ଆମେ ନୈଦାନିକ ମୂଲ୍ୟାୟନ ବୋଲି କହିଥାନ୍ତି। ତାହେଲେ ଗଠନମୂଳକ ମୂଲ୍ୟାୟନ କେତେବେଳେ କରାଯାଇଥାଏ? ଯେତେବେଳେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରାଇଥାନ୍ତି ବା ଶିକ୍ଷାଦାନ ସମୟରେ ଯେଉଁ ମୂଲ୍ୟାୟନ କରାଯାଇଥାଏ, ତାକୁ ଆମର ଗଠନମୂଳକ ମୂଲ୍ୟାୟନ ବୋଲି କୁହାଯାଇଥାଏ। ତାହେଲେ ସମାପ୍ତି ସୂଚକ ମୂଲ୍ୟାୟନ ପିଲାମାନେ କେତେବେଳେ କରାଯାଇଥାଏ? ଯେତେବେଳେ ଗୋଟେ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ପଢ଼ା ଯାଇଥାଏ ବା ପଢ଼ା ସରି ଯାଇଥାଏ, ସେତେବେଳେ ଆମର ସମାପ୍ତି ସୂଚକ ମୂଲ୍ୟାୟନ କରାଯାଇଥାଏ। ଏବଂ ସମାପ୍ତି ସୂଚକ ଆମର ସାଧାରଣତଃ କେତେବେଳେ ହୋଇଥାଏ ନା ଯେତେବେଳେ ଗୋଟେ ବହିଟେ ପୁରା ପଢ଼ା ସରିଥାଏ, ଗୋଟେ କ୍ଲାସ୍ ଗୋଟିଏ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ ବା ଆମକୁ ସାର୍ଟିଫିକେଟ ପାଇବା ପାଇଁ ଆମର ସମାପ୍ତି ସୂଚକ ପରୀକ୍ଷା ହୋଇଥାଏ। ବୁଝିଲ? ଯୋଉଟା କି ଆମର ଆନୁଆଲ ଏକ୍ଜାମ ହୋଇଥାଏ। ଆନୁଆଲ ଏକ୍ଜାମ କିମ୍ବା ଆମର ଯୋଉ ହାଫ ଇୟରଲି ଏକ୍ଜାମ ରହିଲା, ଏଇଟା ଆମର ସମାପ୍ତି ସୂଚକ ମୂଲ୍ୟାୟନ ଦ୍ୱାରା କରାଯାଇଥାଏ। ତ ଏଠି ଆମର ସଠିକ ଆନ୍ସର ହେଇଯିବ କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନ। ବୁଝିହେଲା? Option D is the right answer. ହର୍ଲକଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା କେତେ? 2ରୁ 6 ବର୍ଷ ନା 6ରୁ 10-12 ବର୍ଷ ନା 13ରୁ 14ରୁ 18 ବର୍ଷ ନା 18ରୁ 40 ବର୍ଷ? ତ ଏଠି ଆମର ପ୍ରାକ୍ କୈଶୋର ଅବସ୍ଥା ହେଇଯିବ 13ରୁ 14ରୁ 18 ବର୍ଷ। ବୁଝିହେଲା? ତାହେଲେ 2ରୁ 6 ବର୍ଷ ଆମର କେତେ ରହିଲା ନା 2ରୁ 6 ବର୍ଷ ଆମର ରହିଲା ପ୍ରାକ୍ ବାଲ୍ୟ ଅବସ୍ଥା ଏବଂ 0ରୁ 2 ଇୟର୍ସ ଆମର ରହିଲା କ'ଣ ନା ଶୈଶବ ଅବସ୍ଥା। ବୁଝିହେଲା? ଏଇଟା ଆମର ରହିବ କ'ଣ? ପ୍ରାକ୍ ବାଲ୍ୟ ଅବସ୍ଥା। ବୁଝିହେଲା? ଏଇଟା ପ୍ରାକ୍ ବାଲ୍ୟ ଅବସ୍ଥା ରହିବ ଏବଂ ଏଇଟା ଆମର ରହିବ, ଗୋଟେ ସେକେଣ୍ଡ, ତାପରେ 6ରୁ 10 ଆମର ରହିବ ପିଲାମାନେ କ'ଣ ନା ପ୍ରାନ୍ତ ବାଲ୍ୟ ଅବସ୍ଥା। ତାପରେ 18ରୁ 40 ରହିବ, 18ରୁ 40 ଆମର ରହିବ ଆଦ୍ୟ ପ୍ରୌଢ ଅବସ୍ଥା। ବୁଝିହେଲା? ତ ଅପସନ ସି ହେଇଯିବ ଏଠି ଆମର ସଠିକ ଆନ୍ସର, ଯୋଉଟା କି 13, 14ରୁ 18 ବର୍ଷ ହେଉଛି ଆମର ପ୍ରାକ୍ କୈଶୋର ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପର୍କିତ ଅଟେ? ପ୍ରଶ୍ନର ଗଠନ, ପଚାରିବାର ଶୈଳୀ, ପ୍ରଶ୍ନର ପରିଣାମ ବା ଉପରୋକ୍ତ ସମସ୍ତ। ତ ଏଠି ଆମର ସଠିକ ଆନ୍ସର ପିଲାମାନେ ହେଇଯିବ କ'ଣ ନା ଉପରୋକ୍ତ ସମସ୍ତ। ଗୋଟିଏ ପ୍ରଶ୍ନ ଯେତେବେଳେ ପଚରା ଯାଉଛି, ସେହି ପ୍ରଶ୍ନକୁ ପଚାରିବାର କିଛି କୌଶଳ ଅଛି ଏବଂ ସେହି କୌଶଳ ଗୁଡ଼ିକ ଆମର ହେଉଛି କ'ଣ ନା ପ୍ରଶ୍ନର ଗଠନ, ପ୍ରଶ୍ନର ପରିମାଣ ଏବଂ ପଚାରିବାର ଶୈଳୀ। ଏହି ତିନୋଟି ଯାକକୁ ନେଇକି ଆମର ପ୍ରଶ୍ନ ପଚାରିବାର କୌଶଳ ସହ ସମ୍ପର୍କିତ ହୋଇଥାଏ। ବୁଝିହେଲା? ଯେମିତିକି ପିଲାମାନେ, ପ୍ରଶ୍ନର ଗଠନ କିଭଳି ଭାବରେ ହେବା ଦରକାର ଗୋଟେ ପ୍ରଶ୍ନ ପଚାରିବାର କୌଶଳ ସହିତ ସମ୍ପର୍କିତ ହୋଇଥାଏ। କେମିତି? ଯେତେବେଳେ ଗୋଟେ ପ୍ରଶ୍ନ ପଚରା ଯାଇଥାଏ, ସେହି ପ୍ରଶ୍ନ ଗୁଡ଼ିକ ସବୁବେଳେ ସରଳ, ସ୍ପଷ୍ଟ ଏବଂ ବ୍ୟାକରଣଗତ ଭାବେ ସଠିକ ହେବା ଉଚିତ। ବୁଝିହେଲା? କାହିଁକି ନା ଯଦି ପ୍ରଶ୍ନ ଗୁଡ଼ିକରେ ଆମେ ବହୁତ ଡିଫିକଲ୍ଟ ୱାର୍ଡ ୟୁଜ୍ କରିବା ବା ଶବ୍ଦ ୟୁଜ୍ କରିବା, ତ ପିଲାମାନେ କ'ଣ କରିବେ ନା ତାକୁ ସହଜରେ ସେହି ପ୍ରଶ୍ନ ଗୁଡ଼ିକ ବୁଝିପାରିବେ ନାହିଁ, ଯାହାଫଳରେ କି ତାଙ୍କ ମନରେ ବହୁତ କନଫ୍ୟୁଜନ ହେବ ଏବଂ ସେମାନେ ପ୍ରଶ୍ନଟାକୁ ଯେହେତୁ ବୁଝିପାରିବେ ନାହିଁ, ତ ତାର ଉତ୍ତର ବି ମଧ୍ୟ ଦେଇପାରିବେ ନାହିଁ। ଆମେ ଯୋଉଟା ଜାଣିବାକୁ ଚାହୁଁଛେ, ସେହି ପ୍ରଶ୍ନ ମାଧ୍ୟମରେ ପିଲାଙ୍କୁ ପଚାରିଛେ, ଯଦି ପିଲାମାନଙ୍କର ସେହି ପ୍ରଶ୍ନରେ ଗୋଟେ ସ୍ପଷ୍ଟତା ଆସିବ ନାହିଁ, ଗୋଟେ ସରଳତାର ଆସିବ ନାହିଁ ବା ସେମାନେ ବୁଝିପାରିବେ ନାହିଁ, ଆମେ ଯୋଉଥିପାଇଁ ସେ କୋଶ୍ଚିନ୍ଟା ପଚାରିଛେ, ସେହି କୋଶ୍ଚିନ୍ର ଆମର ଆନ୍ସର, ଆମେ ଯୋଉ ଆନ୍ସରଟା ଚାହୁଁଛେ, ସେଇ ଆନ୍ସରଟା ଆମକୁ ସଠିକ ଭାବରେ ମିଳିପାରିବ ନାହିଁ। ତ ସବୁବେଳେ ଏଭଳି ପ୍ରଶ୍ନ ପଚାରିବା ଉଚିତ, ଯୋଉ ପ୍ରଶ୍ନଟା କି ସରଳତା ଥିବ, ସ୍ପଷ୍ଟତା ଥିବ, ବ୍ୟାକରଣଗତ ଶୁଦ୍ଧତା ଥିବ ଏବଂ ପିଲାମାନଙ୍କୁ ବୁଝିପାରିଲା ଭଳି ଶବ୍ଦ ଥିବ। ସେଇଭଳି ଭାବରେ ଆମକୁ ପ୍ରଶ୍ନ ଗୋଟିଏ ଗଠନ କରିବା ଉଚିତ। ବୁଝିହେଲା? ତାପରେ ଅଛି, ପଚାରିବାର ବି ଶୈଳୀ ମଧ୍ୟ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି ପିଲାମାନେ। କିଭଳି? କାରଣ ପ୍ରଶ୍ନ ଯେତେବେଳେ ଶିକ୍ଷକ ପଚାରିବେ, ସେତେବେଳେ ପ୍ରଶ୍ନ ପଚାରିବାର ବି ମଧ୍ୟ ଗୋଟେ ସ୍ୱର ଥାଏ ପିଲାମାନେ। ତ ଆମେ ଯଦି ସେହି ଜିନିଷଟା ପଚାରିବା, ସପୋଜ ମୁଁ କହିବି ଆପଣଙ୍କୁ, "ଆଜି ଆପଣମାନେ କଣ ଖାଇଛନ୍ତି?" କିନ୍ତୁ ମୁଁ କହିବି, "ଏ, ଆଜି କଣ ଖାଇଛୁ?" ହଁ, ଗୋଟେ ଟୋନ୍ ଥାଏ ପିଲାମାନେ। ଆପଣ ସେ ସାଧାରଣତଃ କୋଶ୍ଚିନ୍ ପଚାରିଲା ବେଳେ ହୁଅନ୍ତୁ ବା କାହା ସହିତ ଆପଣମାନେ କନଭରସେସନ କରୁଛନ୍ତି, ତାଙ୍କ ସହିତ ବି ହୁଅନ୍ତୁ, କହିବାର ବି ମଧ୍ୟ ଆମର ଗୋଟେ ଶୈଳୀ ଥାଏ, କୋଶ୍ଚିନ୍ ପଚାରିବାର ବି ମଧ୍ୟ ଆମର ଗୋଟେ କୌଶଳ ଥାଏ। ତ ଯେତେବେଳେ କୋଶ୍ଚିନ୍ ପଚରା ଯାଉଛି, ସେତେବେଳେ ତାର ଗୋଟେ ସ୍ୱର ରଖିବା ଉଚିତ ଏବଂ ଶିକ୍ଷକ ବହୁତ ଧୀର ସ୍ଥିର ଭାବରେ କ୍ଲାସ ରୁମରେ ଯେତେ ପିଲା ବି ଅଛନ୍ତି, ସବୁ ପିଲାଙ୍କୁ ପ୍ରଥମେ ଶାନ୍ତ ହବାକୁ କହିବେ, ତାପରେ ସବୁ ପିଲାଙ୍କୁ ଚାହିଁବେ, ତାପରେ କୋଶ୍ଚିନ୍ ପଚାରିବେ ଏବଂ କୋଶ୍ଚିନ୍ ପଚାରି ସାରିବା ପରେ ତାଙ୍କୁ ଜଲ୍ଦି ଜଲ୍ଦି କହିବା ପାଇଁ କହିବେ ନାହିଁ। କାହିଁକି? ସେ ବହୁତ ଧୀର ସ୍ଥିର ଭାବରେ କହିବେ, ପିଲାମାନଙ୍କୁ କିଛି ଟାଇମ ଦେବେ, ସେ କୋଶ୍ଚିନ୍ କି ସେ ବୁଝିବେ, ବୁଝି ସାରିଲା ପରେ ସେମାନେ ଆନ୍ସର ଦେବାକୁ ଚେଷ୍ଟା କରିବେ। ବୁଝିହେଲା? କାହିଁକି ନା ଯୋଉ ଟାଇମ ଦେବେ, ସେଇ ଭିତରେ ପିଲାମାନେ ସେଇ କୋଶ୍ଚିନ୍କୁ ବୁଝିବେ, ଚିନ୍ତା କରିବେ, ତାପରେ ଯାଇକି ସେ କୋଶ୍ଚିନ୍ର ଆନ୍ସର ଦେବାକୁ ସେମାନେ ଚେଷ୍ଟା କରିବେ। ତ ପଚାରିବାର ଶୈଳୀ ଆମର ପ୍ରଶ୍ନ ପଚାରିବା କୌଶଳ ସହିତ ନିହାତି ଭାବରେ ସମ୍ପର୍କିତ ଅଛି। ତାପରେ ପ୍ରଶ୍ନର ପରିମାଣ କିଭଳି ଭାବରେ ସମ୍ପର୍କିତ ଅଛି ନା, ଯେତେବେଳେ ପ୍ରଶ୍ନ ଗୁଡ଼ିକ ପିଲାମାନେ ଆମେ ଏକା ଥରକେ 10-12ଟା କୋଶ୍ଚିନ୍ ପିଲାମାନଙ୍କୁ ପଚାରିଦେବା, ତ ପିଲାମାନେ କୌଣସି କୋଶ୍ଚିନ୍ର ଆନ୍ସର ଦେଇପାରିବେ ନାହିଁ। ତ ଆମେ ଯଦି କିଛି ଗୋଟେ ଜାଣିବାକୁ ଚାହୁଁଛେ, ତ ଯେତେବେଳେ ଗୋଟେ କୋଶ୍ଚିନ୍ ପଚାରୁଛେ, ପିଲା ତାଙ୍କର ଆନ୍ସର ଦେଇ ସାରୁଛନ୍ତି, ତାପରେ ଆମେ ତାଙ୍କୁ ଆଉ ଗୋଟେ କୋଶ୍ଚିନ୍ ପଚାରୁଛେ। ତ ଏହିଭଳି ଭାବରେ ପ୍ରଶ୍ନ ଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ କ୍ରମାନୁସାରେ ତାଙ୍କୁ ପଚାରିବା ଏବଂ ସହଜରୁ କଠିନ ଆଡକୁ ପଚାରିବା, ଯାହା ଫଳରେ ତାଙ୍କୁ ଇଜି ହବ ସବୁ କୋଶ୍ଚିନ୍ ଗୁଡ଼ିକ ବୁଝିବା ପାଇଁ ଏବଂ ଇଜି ହବ ତାଙ୍କୁ କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ଆମେ ଯଦି ଷ୍ଟାର୍ଟିଂରୁ ତାଙ୍କୁ କଷ୍ଟରୁ ସହଜ ଆଡକୁ ନବା, ତାହେଲେ ସେମାନେ କୋଶ୍ଚିନ୍ ବୁଝିପାରିବେ ନାହିଁ ଏବଂ ଆନ୍ସର ବି ମଧ୍ୟ ଦେବେ ନାହିଁ। ବୁଝିହେଲା? ତ ଏହିପରି ଭାବରେ ଆମର ପ୍ରଶ୍ନ ଗଠନ, ପଚାରିବାର ଶୈଳୀ ଏବଂ ପ୍ରଶ୍ନର ପରିମାଣ ସହିତ ପ୍ରଶ୍ନ ପଚାରିବାର କୌଶଳ ଆମର ସମ୍ପର୍କିତ ଅଛି। ତ ଅପସନ ଡି ହେଇଯିବ ଏଠି ଆମର ସଠିକ ଆନ୍ସର। କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ କରିବା ପାଇଁ କେଉଁ ପଦ୍ଧତିର ଆଶ୍ରୟ ନିଆଯାଇଥାଏ? ସାକ୍ଷାତକାର ପଦ୍ଧତି ନା ପର୍ଯ୍ୟବେକ୍ଷଣ ନା ବ୍ୟକ୍ତି ଅଧ୍ୟୟନ ନା ସଂପରୀକ୍ଷଣ? ତ ଆମର ଗୋଟେ ବିଷୟରେ ଯଦି ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ କରିବା ପାଇଁ ଅଛି, ଆମର ସାକ୍ଷାତକାର ଯୋଉ ପଦ୍ଧତି ରୁହେ, ତାର ଆଶ୍ରୟ ନିଆଯାଇଥାଏ ବା ଯୋଉଟାକୁ ଆମର ଇଣ୍ଟରଭ୍ୟୁ ବୋଲି ଆମେ କହୁଛେ। ସେହି ପଦ୍ଧତିରେ ଯଦି ଗୋଟେ ବ୍ୟକ୍ତି ବିଶେଷ, ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଛେ, ତାହେଲେ ଏହି ପଦ୍ଧତିର ଆଶ୍ରୟ ନିଆଯାଇଥାଏ। ତ ସାଧାରଣତଃ ଆମର ସାକ୍ଷାତକାରରେ କିଛି କୋଶ୍ଚିନ୍ ମାଧ୍ୟମରେ ଆମେ ତାଙ୍କୁ ଜାଣି ପାରିଥାନ୍ତି ବା ତାଙ୍କର କିଛି ତଥ୍ୟ ଆମେ ନେଇ ପାରିଥାନ୍ତି ବା କିଛି ତଥ୍ୟ ଆମେ ସଂଗ୍ରହ କରିପାରିଥାନ୍ତି। ବୁଝିହେଲା? ତାହେଲେ ପର୍ଯ୍ୟବେକ୍ଷଣ ପଦ୍ଧତି ପିଲାମାନେ ଆମର କେତେବେଳେ ତାର ଆଶ୍ରୟ ନିଆଯାଇଥାଏ ପର୍ଯ୍ୟବେକ୍ଷଣ ପଦ୍ଧତିର ନା, ଯେତେବେଳେ ଗୋଟେ ଶିଶୁର ଆଚରଣ, ବ୍ୟବହାର ଏବଂ ଶିକ୍ଷଣ ପ୍ରକ୍ରିୟାକୁ ଆମର ଅନୁଧ୍ୟାନ କରିବାର ଥାଏ, ସେତେବେଳେ ଆମେ ପର୍ଯ୍ୟବେକ୍ଷଣର ସାହାଯ୍ୟ ନେଇଥାନ୍ତି। ତାହେଲେ ଆମର ବ୍ୟକ୍ତି ଅଧ୍ୟୟନ କେତେବେଳେ କରାଯାଇଥାଏ ନା, ଯେତେବେଳେ କୌଣସି ବ୍ୟକ୍ତି ବା ଏକ ନିର୍ଦ୍ଦିଷ୍ଟ ଶିଶୁ ତାର କୌଣସି ଗଭୀର ସମସ୍ୟାକୁ ଆମେ ଅନୁଧ୍ୟାନ କରିଥାନ୍ତି, ସେତେବେଳେ ସବୁଠାରୁ ଏକ ଉତ୍କୃଷ୍ଟ ପଦ୍ଧତି ଆମର କୋଉଟା ରହିବ ନା, ଆମର ବ୍ୟକ୍ତି ଅଧ୍ୟୟନ ରହିବ। କୌଣସି ବ୍ୟକ୍ତି ହୁଅନ୍ତୁ କିମ୍ବା ଶିଶୁ ହୁଅନ୍ତୁ, ସେମାନେ ଯଦି ଗୋଟେ ଗଭୀର ସମସ୍ୟା ଭିତରେ ଫସିକି ରହିଛନ୍ତି, ସେହି ସମସ୍ୟାଟା କାହିଁକି ହେଲା, ସେହି ସମସ୍ୟାର ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଅଧ୍ୟୟନ କରାଯାଇଥାଏ। ବୁଝିହେଲା? ତାର ସଠିକ ଆନ୍ସର ଆମର ହେଇଯିବ କଣ ନା ସାକ୍ଷାତକାର। ବୁଝିହେଲା? ନେକ୍ସଟ ଦେଖିବା, ସମସ୍ୟା ସମାଧାନ ପାଇଁ ଚିନ୍ତନ ଶକ୍ତି ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହେଲେ ସେହି ଚିନ୍ତନକୁ କଣ କୁହାଯାଏ? କେନ୍ଦ୍ରାଭିମୁଖୀ ଚିନ୍ତନ ନା ବିକ୍ଷିପ୍ତ ଚିନ୍ତନ ନା ସରଳ ଚିନ୍ତନ ନା ଜଟିଳ ଚିନ୍ତନ? ଯେତେବେଳେ ଗୋଟେ ସମସ୍ୟା ସମାଧାନ କରାଯାଉଛି, କେବଳ ଆମେ ସେଇ ସମାଧାନଟା ଖୋଜିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଆମେ ପରିଚାଳିତ ହଉଛେ, ତାହେଲେ ଆମେ ତାକୁ କଣ କହିବା ନା, ତାହେଲେ ଆମେ ତାକୁ କହିବା କେନ୍ଦ୍ରାଭିମୁଖୀ ଚିନ୍ତନ। ବୁଝିହେଲା? ଯେମିତି କି 2 + 2 ମୁଁ କହୁଛି 4 ହେଲା, ତାହେଲେ ଆମେ କଣ ଗୋଟାଏ ଦିଗରେ ବା ଆମେ ଗୋଟେ ଜାଣିଛେ ଯେ ଦୁଇ ସାଙ୍ଗରେ ଯେତେବେଳେ ଦୁଇ ମିଶୁଛି, ଚାରି ହଉଛି। ସେଠି ଯଦି ଗୋଟେ ଶିକ୍ଷାର୍ଥୀ କହୁଛି, ନା, ଏକ ସହିତ ଯଦି ତିନି ମିଶିବ, ଚାରି ହବ, ହୁଁ, ଏକ ସହିତ ତିନି ମିଶିଲେ ଚାରି ହେବ, 5 - 1 is equal to ଚାରି ହବ। ଯେତେବେଳେ ସେ ବିଭିନ୍ନ ଦିଗରେ ତାର ଥଟ୍ଟାକୁ ଏକ୍ସପ୍ରେସ କରିପାରୁଛି, ସେତେବେଳେ ତାର କଣ ହଉଛି ନା ବିକ୍ଷିପ୍ତ ଚିନ୍ତନର ବିକାଶ ଘଟୁଛି। ବୁଝିହେଲା? ଯଦି ଗୋଟାଏ ନିର୍ଦ୍ଦିଷ୍ଟ ଦିଗରେ ତାର ଚିନ୍ତନ ପରିଚାଳିତ ହେଉଛି, ତାହେଲେ ଆମେ ତାକୁ କେନ୍ଦ୍ରାଭିମୁଖୀ ଚିନ୍ତନ କହୁଛେ। ଯଦି ତାର ବହୁତ ଦିଗରେ ତାର ଚିନ୍ତନ ଶକ୍ତି ପରିଚାଳିତ ହଉଛି, ତାହେଲେ ଆମେ ସେଠି ତାକୁ ବିକ୍ଷିପ୍ତ ଚିନ୍ତନ ବୋଲି କହୁଛେ। ବା ତାର ସମସ୍ୟା ସମାଧାନ କରିବା ପାଇଁ ସେ ବିଭିନ୍ନ ଦିଗରୁ ଭାବି ପାରୁଛି, ବିଭିନ୍ନ ଦିଗରୁ ଚିନ୍ତା କରିପାରୁଛି, ସେତେବେଳେ ତାର ବିକ୍ଷିପ୍ତ ଚିନ୍ତନ ବିକାଶ ଘଟୁଛି। ବୁଝିହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି କୌଶଳ ଶିକ୍ଷଣ ଅନ୍ତର୍ଗତ ଅଟେ? ଟାଇପ୍ କରିବା, ପିଆନୋ ବଜାଇ ଶିଖିବା, ହାରମୋନିୟମ ବଜାଇ ଶିଖିବା, ଉପରୋକ୍ତ ସମସ୍ତ। ତ ଏଠି ହେଇଯିବ ଆମର ସଠିକ ଆନ୍ସର ପିଲାମାନେ, ଉପରୋକ୍ତ ସମସ୍ତ। କାହିଁକି ନା ଯଦି ଆମେ ଟାଇପ୍ କରିବା ପାଇଁ ପ୍ରଥମେ ପ୍ରଥମେ ଏମିତି କମ୍ପ୍ୟୁଟର ଶିଖିଥାନ୍ତି, କଣ ଆମେ ସାଙ୍ଗେ ସାଙ୍ଗେ ଯାଇକି କିବୋର୍ଡରେ ବାଡେଇ ଦେଇଥାନ୍ତି? ନା, ଆମକୁ ଧୀରେ ଧୀରେ ସବୁ ଲେଟରକୁ ଏ ବି ସି ଡି କୋଉଠି ଅଛି, ତାକୁ ପ୍ରଥମେ ଆମର ହାତକୁ ସେଟ୍ କରିବାକୁ ପଡିଥାଏ। ତାପରେ ଆମେ ଯାଇକି ଟାଇପ୍ କରିଥାନ୍ତି ବା ଟାଇପ୍ ଆମର ସ୍ପିଡ୍ ହୋଇଥାଏ। ପିଆନୋ ବଜାଇବାକୁ ବି ମଧ୍ୟ ସେଇଭଳି ଭାବରେ ସ୍କିଲ୍ ଅଛି ଏବଂ ହାରମୋନିୟମ ବଜାଇବାର ବି ମଧ୍ୟ ସ୍କିଲ୍ ଅଛି। ତ ଉପରୋକ୍ତ ସମସ୍ତ ହେଇଯିବ ଏଠି ସଠିକ ଆନ୍ସର। ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ମାନଙ୍କ ପାଇଁ ଶ୍ରେଣୀ କକ୍ଷରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥାଟି ହେବା ଦରକାର? ଆଗ ଧାଡ଼ିରେ ବସାଇବା, ନା ଶିକ୍ଷକ ବଡ ପାଟିରେ କଥା କହିବେ, ନା ଦଳ ଭିତ୍ତିକ ଶିକ୍ଷାଦାନ, ଉପରୋକ୍ତ ସମସ୍ତ। କେଉଁଟା କଲେ ଗୋଟେ ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ଶିକ୍ଷାଦାନ ବ୍ୟବସ୍ଥାରେ ସଫଳ ହୋଇପାରିବ ବା ଶିକ୍ଷାଟାକୁ ଭଲ ଭାବରେ ଗ୍ରହଣ କରିପାରିବ? ନା ଉପରୋକ୍ତ ସମସ୍ତ। ବୁଝି, ଏଠି ଅପସନ ଡି ହେଇଯିବ ଆମର ସଠିକ ଆନ୍ସର। କେମିତି? ଯେତେବେଳେ ଆଗ ଧାଡ଼ିରେ ଆମେ ଗୋଟିଏ ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କୁ ନେଇକି ବସାଇବା, ସେତେବେଳେ ଶିକ୍ଷକ ଯେଉଁ ଶବ୍ଦ ଗୁଡ଼ିକ କହିବେ ବା ଯେଉଁ ବାକ୍ୟ ଗୁଡ଼ିକ କହିବା ବା ଯେଉଁ ଶିକ୍ଷାଦାନ କରେଇବେ, ସେତେବେଳେ ଶିକ୍ଷାର୍ଥୀ ଶିକ୍ଷକଙ୍କର ପାଟିରୁ ଯେଉଁ ସବୁ ଶବ୍ଦ ବାହାରୁଛି, ତାକୁ ସହଜରେ ସେ ଶୁଣିପାରିବ। ବୁଝିହେଲା? ତାକୁ ସହଜରେ ସେ ଶୁଣିପାରିବ। ଶିକ୍ଷକ ଯେତେବେଳେ ବଡ ପାଟିରେ କଥା କହିବେ, ସେତେବେଳେ ଯେଉଁ ପିଲାମାନଙ୍କର ଆଂଶିକ ଶ୍ରବଣ ଦୋଷ ଥିବ, ସେମାନେ ଶିକ୍ଷକଙ୍କର ଏହି ବଡ ପାଟିରେ ଯୋଉ କହିଥାନ୍ତି ବା ଉଚ୍ଚ ସ୍ୱରରେ ଯୋଉ କହିଥାନ୍ତି, ସେମାନେ ଶବ୍ଦଟାକୁ ଭଲ ଭାବରେ ଗ୍ରହଣ କରିପାରନ୍ତି। ଦଳ ଭିତ୍ତିକ ଶିକ୍ଷାଦାନ ତାହେଲେ କଣ? ଦଳ ଭିତ୍ତିକ ଶିକ୍ଷାଦାନ ଦ୍ଵାରା ଯୋଉ ଶ୍ରବଣ ଦୋଷଯୁକ୍ତ ପିଲାମାନେ ଥାନ୍ତି, ସେମାନେ ନିଜକୁ ଏକାକୀ ମନେ କରନ୍ତି ନାହିଁ କି ହଁ, ଆମ ପାଖରେ ଏ ଶ୍ରବଣ ଦୋଷ ଅଛି ବୋଲି ଆମ ସାଙ୍ଗସାଥି କେହି ହଉନାହାନ୍ତି। କିନ୍ତୁ ସେ ଯେତେବେଳେ ଦଳ ଭିତ୍ତିକ ଭାବରେ ଶିକ୍ଷାଦାନ କରିବେ, ତାଙ୍କ ସାଙ୍ଗରେ ମିଶିକି ପଢିବେ, ତାଙ୍କୁ ଏକାକୀ ଲାଗିବ ନାହିଁ ଏବଂ ସେମାନେ ମନ ଦେଇ ପାଠ ପଢିବେ କି ନାଇଁ, ହଁ, ମୋର ସାଙ୍ଗସାଥି ମାନେ ଅଛନ୍ତି, ମୋର ଏଇ ଗୋଟେ ୱିକନେସ୍ ପାଇଁ ମୋର କେହି ସାଙ୍ଗ ହଉନାହାନ୍ତି। ନା, ମୋର ସାଙ୍ଗ ସମସ୍ତେ ହଉଛନ୍ତି ଏବଂ ଆମେ ଦଳ ଭିତ୍ତିକ ଭାବରେ ଶିକ୍ଷାଦାନ କରୁଛେ। ତ ଏହିପରି ଭାବରେ ଏଇ ତିନିଟାକୁ ଯଦି ଆମେ ଇମ୍ପୋର୍ଟାନ୍ସ ଦବା, ଏଇ ତିନୋଟି ଦିଗକୁ, ତାହେଲେ ଗୋଟିଏ ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ଭଲ ଭାବରେ ଶିକ୍ଷାଦାନ କରିପାରିବ ଶ୍ରେଣୀ କକ୍ଷରେ। ବୁଝିହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ନୈଦାନିକ ପରୀକ୍ଷଣ ସହ ସମ୍ପର୍କିତ ଅଟେ? ପାଠପଢ଼ାର ଅଗ୍ରଗତି ଜାଣିବା ଚିହ୍ନଟ ପାଇଁ, ନା ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ ପାଇଁ, ନା ଗ୍ରେଡ୍ ପ୍ରଦାନରେ ସହାୟତା, ନା ପୂର୍ବ ଅଭିଜ୍ଞତା ନିର୍ଣ୍ଣୟରେ ସାହାଯ୍ୟ କରାଯାଏ? ତ ଏଠି ଆମର ନୈଦାନିକ ପଚାରିଛି। ନୈଦାନିକ ମୂଲ୍ୟାୟନ ଆମର ସାଧାରଣତଃ କେତେବେଳେ କରାଯାଏ ନା ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷଣର ଦୁର୍ବଳତା ଚିହ୍ନଟ କରାଯାଇଥାଏ, ସେତେବେଳେ ଆମର କଣ କରାଯାଇଥାଏ ନା ନୈଦାନିକ ମୂଲ୍ୟାୟନ କରାଯାଇଥାଏ। ବୁଝିହେଲା? ତାହେଲେ ପାଠପଢ଼ାର ଅଗ୍ରଗତି ଆମର କେତେବେଳେ କରାଯାଇଥାଏ ଜାଣିବା ପାଇଁ? ଆମର ଗଠନମୂଳକ ମୂଲ୍ୟାୟନ। ବୁଝିହେଲା? ଗ୍ରେଡ୍ ପ୍ରଦାନ ଆମର କେତେବେଳେ କରାଯାଇଥାଏ? ସମାପ୍ତି ସୂଚକରେ ଆମର ହୋଇଥାଏ। ଏବଂ ପୂର୍ବ ଅଭିଜ୍ଞତାକୁ ନିର୍ଣ୍ଣୟରେ ସାହାଯ୍ୟ କେତେବେଳେ ହୋଇଥାଏ ନା ଯେତେବେଳେ ଆମର ବ୍ୟବସ୍ଥାନ ମୂଲ୍ୟାୟନ କରାଯାଇଥାଏ। ବୁଝିହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଏକ ଭୂମିକା ନୁହେଁ ବା ମୋଟିଭେସନର ଏକ ଭୂମିକା ନୁହେଁ? ଶିକ୍ଷଣ ପାଇଁ ଏହା ସକ୍ରିୟ କରାଏ, ଏଇଟା ଠିକ ହେବ। ଏବଂ ଶିକ୍ଷଣକୁ ନିଷ୍କ୍ରିୟ, ନାଇଁ ପିଲାମାନେ, ଏଇ ଅପସନଟା ଭୁଲ ଅଛି। ବୁଝିହେଲା? ଯେତେବେଳେ ଆମେ ଗୋଟେ କାହାକୁ ଅଭିପ୍ରେରଣା ବା କାହାକୁ ଆମେ ଯେତେବେଳେ ଗୋଟେ ମୋଟିଭେଟ କରୁଛେ, କୌଣସି କ୍ଷେତ୍ରରେ ହଉ, ସେ ଶିକ୍ଷା କ୍ଷେତ୍ରରେ ହଉ ବା କୌଣସି ଜବ୍ କ୍ଷେତ୍ରରେ ହଉ, ତ ସେ କେବେ ଡିମୋଟିଭ ହେବ ନାହିଁ। ଯୋଉ କାର୍ଯ୍ୟଟା ସେ କରୁଛି, ଆମେ ଯାହାକୁ ଯଦି ମୋଟିଭେଟ କରୁଛେ ସେଇ କାର୍ଯ୍ୟ ପାଇଁ, ସେ କଣ ସେ କାର୍ଯ୍ୟଟାକୁ ଛାଡି ଦଉଛି? ନା ସେଇ କାର୍ଯ୍ୟଟିକୁ କରିବା ପାଇଁ ସେ ଆହୁରି ତତ୍ପର ରହୁଛି। ତ ଏଠି ସଠିକ ଆନ୍ସର ଆମର କଣ ହେଇଯିବ ନା, କ୍ଷେତ୍ରରେ ଅଭିପ୍ରେରଣାର ଗୋଟିଏ ଭୂମିକା ନୁହେଁ କୋଉଟା ନା, ଗୋଟେ ଶିକ୍ଷଣକୁ ସେ କେବେ ବି ନିଷ୍କ୍ରିୟ କରିବ ନାହିଁ। ବୁଝିଗଲା? ତ ଅପସନ ବି ହେଇଯିବ ଏଠି ଆମର ସଠିକ ଆନ୍ସର। ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣର ପ୍ରବର୍ତ୍ତକ କିଏ? ବନ୍ଦୁରା, କୋହେଲାର, ହରଲାଗ ନା ହେଭିଂ ହାଉସ? ତ ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣର ପ୍ରବର୍ତ୍ତକ ହେଲେ ଆମର ବନ୍ଦୁରା। ନିମ୍ନ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷଣ ପ୍ରକ୍ରିୟାରେ ନିମ୍ନୋକ୍ତ କେଉଁଟି ମୌଳିକ ଦକ୍ଷତା ନୁହେଁ? ପର୍ଯ୍ୟବେକ୍ଷଣ ନା ସଜ୍ଜୀକରଣ ନା ମୁଖସ୍ଥୀକରଣ ନା ସଂକଳନ? କୋଉଟା ଗୋଟିଏ ମୌଳିକ ଦକ୍ଷତା ନୁହେଁ ଶିକ୍ଷାର୍ଥୀ କୈନ୍ଦ୍ରିକର? ନା ମୁଖସ୍ଥୀକରଣ ଗୋଟିଏ ମୌଳିକ ଦକ୍ଷତା ହୋଇନଥାଏ। କାହିଁକି ନା ଯେତେବେଳେ ମୁଖସ୍ଥୀକରଣ ଆମେ କୌଣସି କ୍ଷେତ୍ରରେ କରୁଛନ୍ତି, ସେତେବେଳେ ସେ ଜିନିଷଟାକୁ କୌଣସି କ୍ଷେତ୍ରରେ ହୁଅନ୍ତୁ, ତାହାର ଗୋଟେ ଦକ୍ଷତା ମନା ତାକୁ ଧରାଯାଇ ନଥାଏ। ଆମେ ଯେକୌଣସି ଗୋଟେ ବିଷୟ ପଢୁଛନ୍ତି ପିଲାମାନେ, ତାକୁ ସବୁବେଳେ ବୁଝିକି ହିଁ ପଢୁଛନ୍ତି। ଯଦି ଆମେ ମୁଖସ୍ଥ କରୁଛେ, ହୋଇଥାଇପାରେ ତାକୁ ଆମେ ଆଜି ପାଇଁ ମନେ ରଖିବା, କାଲି ପାଇଁ ମନେ ରଖିବା, କିମ୍ବା ଗୋଟେ ମାସ, 2 ମାସ କିମ୍ବା ହାର୍ଡଲି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଯାଏ ମନେ ରହିବ। କିନ୍ତୁ ତାପରେ ଆମେ କଣ କରିଥାନ୍ତି? ଆମେ ତାକୁ ଭୁଲି ଯାଇଥାନ୍ତି। ଯେମିତିକି ଏବେ ଆପଣମାନେ କଣ କରୁଛନ୍ତି? ଆପଣମାନେ ତାର ଥିଓରି ଦେଖୁନାହାନ୍ତି, କେବଳ ଆପଣମାନେ ଖାଲି ଏମସିକ୍ୟୁଜ ଗୁଡିକ ଭିଡିଓ ମାଧ୍ୟମରେ ହଉ କିମ୍ବା ବହି ମାଧ୍ୟମରେ ହଉ, କେବଳ ଆପଣମାନେ ଏମସିକ୍ୟୁଜ ପ୍ରାକ୍ଟିସ କରୁଛନ୍ତି। ଯାହାଫଳରେ କଣ ହେବ? ଓଟିଇଟି ତ ଆପଣ ଏବେ ମାନେ ଏବେ କ୍ଲିୟର କରିଦେବେ, କିନ୍ତୁ ତାପରେ କଣ କରିବେ? ପୁଣି ଯେତେବେଳେ ଜେଟିଇଟି ଭ୍ୟାକେନ୍ସି ଆସିବ, ସେତେବେଳେ ପୁଣି ଆଉ ଥରେ ସବୁ ଭିଡିଓ ଗୁଡିକ ରିପିଟ କରିକି ଦେଖିବେ। କିନ୍ତୁ ଆପଣମାନେ ଯଦି ଥିଓରି ସହିତ ତାର ପୁରା କନସେପ୍ଟ ସହିତ ଆପଣମାନେ ସେଇ ପାଠ ଗୁଡିକ ବୁଝିଥିବେ, ତାହେଲେ ଆପଣଙ୍କୁ ବହୁତ ଦୀର୍ଘ ବର୍ଷ ଯାଏ ଆପଣଙ୍କୁ ସେହି କୋଶ୍ଚିନ୍ ଗୁଡିକର ଆନ୍ସର ନିହାତି ଭାବରେ ଆସିବ ବା ଆପଣ କେବେ ସେଇ ପାଠ ଗୁଡିକୁ ଭୁଲିବେ ନାହିଁ। ଯଦି ଆପଣ ମୁଖସ୍ଥ କରିବେ, ତାହେଲେ ଆପଣ ଦିନେ ନା ଦିନେ ଭୁଲିଯିବେ। କିନ୍ତୁ ଯଦି ଆପଣମାନେ ବୁଝିବାର ସହିତ ପଢିଥିବେ, ତାକୁ କେବେ ବି ଭୁଲିବେ ନାହିଁ। ବୁଝିହେଲା? ତ ଅପସନ ସି ଏଠି ହେଇଯିବ ଆମର ସଠିକ ଆନ୍ସର। ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ ଯେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡେ, ତାକୁ କଣ କୁହାଯାଏ? ପରୀକ୍ଷା, ପରିମାପନ ନା ମୂଲ୍ୟାୟନ ନା ପର୍ଯ୍ୟବେକ୍ଷଣ? ତ ଅପସନ ସି ହେଇଯିବ ଏଠି ଆମର ସଠିକ ଆନ୍ସର। ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ, ଆମର ମୂଲ୍ୟାୟନ ଦ୍ୱାରା ହିଁ ଜଣାପଡିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ସହିତ ସମ୍ପର୍କିତ ଅଟେ? ବିଷୟବସ୍ତୁ ବର୍ଣ୍ଣନା କରାଯାଏ, ପିଲାମାନେ ଟିପି ନେଇ ଘୋଷନ୍ତି, ନା ପଢା ଶେଷରେ ପିଲାଙ୍କୁ ପ୍ରଶ୍ନ ପଚରାଯାଏ, ନା ଉପରୋକ୍ତ ସମସ୍ତ? ତ ଏଠି ଆନ୍ସର ହେଇଯିବ ପିଲାମାନେ ଆମର ଉପରୋକ୍ତ ସମସ୍ତ। କାରଣ ଶିକ୍ଷା କୈନ୍ଦ୍ରିକ ଶିକ୍ଷଣରେ ଶିକ୍ଷକ ହିଁ ଆମର କେନ୍ଦ୍ରବିନ୍ଦୁ ଥାନ୍ତି। ଶିକ୍ଷକ ମାନେ ଯାହା କହିଥାନ୍ତି, ଶିକ୍ଷାର୍ଥୀ ମାନେ ସେଇଆ ହିଁ କରିଥାନ୍ତି। ଶିକ୍ଷକ କୈନ୍ଦ୍ରିକ ପାଠ୍ୟକ୍ରମରେ ଶିକ୍ଷକ ଆକ୍ଟିଭ ଥିଲାବେଳେ ଆମର ଶିକ୍ଷାର୍ଥୀ ମାନେ କଣ ପୁରା ନିଷ୍କ୍ରିୟ ଭାବରେ ଥାନ୍ତି। ଯେମିତିକି ଶିକ୍ଷକ ମାନେ ସବୁ କରିବେ, ବିଷୟବସ୍ତୁକୁ ବର୍ଣ୍ଣନା କରିବେ ଏବଂ ଯାହା ପଢେଇବେ, ଯାହା ବ୍ଲାକ୍ ବୋର୍ଡରେ ଲେଖିବେ, ସେମାନେ ପିଲାଙ୍କୁ କହିବେ କି ଟିପିକି ନେଇଯାଅ କିମ୍ବା ସେଇଗୁଡ଼ିକ ଘୋଷିକି ଆସିବା ପାଇଁ। ଏବଂ ଯୋଉ ବିଷୟରେ ସେମାନେ ଶିକ୍ଷାଦାନ କରଉଥିବେ, ପରିଶେଷରେ ସେହି ବିଷୟ ଭିତ୍ତିକ ପ୍ରଶ୍ନ ଗୁଡ଼ିକ ପିଲାଙ୍କୁ ପଚାରିଥାନ୍ତି। ପିଲାମାନଙ୍କର ଏଠି କିଛି ବି ରୋଲ ନଥାଏ ବା ପିଲାମାନଙ୍କର ଏଠି କିଛି କାର୍ଯ୍ୟ ନଥାଏ। ଶିକ୍ଷକ ହିଁ ସର୍ବେ ସର୍ବା ହୋଇଥାନ୍ତି। ବୁଝିହେଲା? ତ ଉପରୋକ୍ତ ସମସ୍ତ ହେଇଯିବ ଏଠି ସଠିକ ଆନ୍ସର। ଶିକ୍ଷାର୍ଥୀ ଯେତେବେଳେ ଶିଖିବା ପାଇଁ ଇଚ୍ଛା କରିଥାଏ, ତାକୁ ନ ଶିଖାଇଲେ ତା ମନରେ ହତାଶ ଭାବ ଦେଖାଯାଇଥାଏ। ତ ଏହା କେଉଁ ଶିକ୍ଷଣ ନୀତି ସହ ଆମର ସମ୍ପର୍କିତ ହୋଇଥାଏ? ପରିମାଣ ନୀତି ନା ପ୍ରତିନ୍ୟାସ ନୀତି ନା ସାଦୃଶ୍ୟ ନୀତି ନା ପ୍ରସ୍ତୁତି ନୀତି? ତ ପ୍ରସ୍ତୁତି ନୀତିରେ ଯଦି ଶିକ୍ଷାର୍ଥୀ ମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ସେହି ସମୟରେ ଯଦି ତାଙ୍କୁ ନ ଶିଖାଯାଏ, ତାହେଲେ ତାଙ୍କ ମନରେ ହତାଶ ଭାବ ଦେଖାଯାଇଥାଏ। ସେ ଯୋଉ ସମୟରେ ଯଦି ଚାହୁଁଛନ୍ତି ଶିଖିବା ପାଇଁ, ତାଙ୍କର ପ୍ରବଳ ଇଚ୍ଛା ଅଛି, ସେହି ସମୟରେ ଯଦି ତାଙ୍କୁ ଶିକ୍ଷାଦାନ କରାଯାଇଥାଏ, ତାହେଲେ ଶିକ୍ଷାଦାନ ସଫଳ ଭାବରେ ହୋଇଥାଏ। ଏବଂ ଯୋଉଟା ଆମେ ଚାହୁଁଛେ ଶିକ୍ଷାର ଆମର ତାଙ୍କର ଉନ୍ନତି ହେଉ ବୋଲି, ତାହେଲେ ସେତେବେଳେ ତାଙ୍କର ଉନ୍ନତି ହୋଇଥାଏ। କାରଣ ସେମାନେ ଫିଜିକାଲି ହେଉ କିମ୍ବା ମେଣ୍ଟାଲି ହେଉ, ସେମାନେ ପ୍ରସ୍ତୁତ ଅଛନ୍ତି ସେହି ଶିକ୍ଷାଟାକୁ ଗ୍ରହଣ କରିବା ପାଇଁ। ତେଣୁ ସେ ଯେତେବେଳେ ଶିଖିବାକୁ ଚାହୁଁଛନ୍ତି, ତାଙ୍କର ତାଙ୍କର ଫିଜିକାଲ ହେଉ କିମ୍ବା ମେଣ୍ଟାଲି ହେଉ, ସେମାନେ ରେଡି ଅଛନ୍ତି ଶିଖିବା ଶିଖିବା ପାଇଁ। ଆମେ କିନ୍ତୁ ତାଙ୍କୁ ସେତେବେଳେ ଯଦି ନ ଶିଖେଇବା, ତାହେଲେ ତାଙ୍କର ମନ ଭାଙ୍ଗିଯିବ। ତେଣୁ ସେମାନେ ଶିକ୍ଷାଦାନ ପ୍ରତି ଆଉ ଆଗ୍ରହ ହୋଇପାରିବେ ନାହିଁ। ବୁଝିହେଲା? ତ ଅପସନ ଡି ହେଇଯିବ ଏଠି ଆମର ସଠିକ ଆନ୍ସର। ସହରାଞ୍ଚଳରେ ରହୁଥିବା ପିଲାମାନଙ୍କର ବୁଦ୍ଧି ମଫସଲରେ ରହୁଥିବା ପିଲାମାନଙ୍କର ବୁଦ୍ଧିର ପରିମାଣ ଅଧିକ, ଏହି ମତାମତ କିଏ ଦେଇଥିଲେ? ଜେପି ଦାସ ନା ଆଲଫ୍ରେଡ ବିନେଟ ନା ଏଲ୍ ଏମ୍ ଟରମ୍ୟାନ ନା ଭାର୍ନୁନ? ଆମର ଜେପି ଦାସ ଦେଇଥିଲେ ଏହି ମନ୍ତବ୍ୟ କି ସହରାଞ୍ଚଳରେ ରହୁଥିବା ପିଲାମାନଙ୍କର ବୁଦ୍ଧି ମଫସଲରେ ରହୁଥିବା ପିଲାମାନଙ୍କର ବୁଦ୍ଧିର ପରିମାଣ ଠାରୁ ବହୁତ ଅଧିକ। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ଚାର୍ଲେମ୍ ଏଲ୍ଏମ୍ ଟର୍ମ୍ୟାନ୍, ଡାଭିଡ ୱେସଲର, ନା ଚାର୍ଲସ ସ୍ପିୟରମ୍ୟାନ୍, ନା ଫ୍ରାନ୍ସିସ୍ ଗାଲ୍ଟନ? କିଏ କହିଥିଲେ ନା ଆମର ଚାର୍ଲସ ସ୍ପେୟରମ୍ୟାନ୍ କହିଥିଲେ। ବୁଝିଗଲା? ଚାର୍ଲସ ସ୍ପେୟରମ୍ୟାନ୍ ଆମର କହିଥିଲେ, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଅପସନ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ଏକ ସ୍ୱରୂପ ହୋଇନଥାଏ? ଶିକ୍ଷାର୍ଥୀମାନଙ୍କ ଆଚରଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ଓ ବିଶ୍ଳେଷଣ କରିବା, ନା ଶିକ୍ଷା ମନୋବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ନା ଶିକ୍ଷା ମନୋବିଜ୍ଞାନ ଏକ ମାନକୀୟ ବିଜ୍ଞାନ, ନା ଶିକ୍ଷା ମନୋବିଜ୍ଞାନ ଏକ ପ୍ରୟୋଗାତ୍ମକ ବିଜ୍ଞାନ? କୋଉଟା ଗୋଟେ ସ୍ୱରୂପ ହୋଇନଥାଏ ନା ଶିକ୍ଷା ମନୋବିଜ୍ଞାନ ଏକ ମାନକୀୟ ବିଜ୍ଞାନ ନୁହେଁ, ଯୋଉଟା କି ତାର ଗୋଟିଏ ସ୍ୱରୂପ ହୋଇନଥାଏ ଶିକ୍ଷା ମନୋବିଜ୍ଞାନର। ବୁଝିହେଲା? କାହିଁକି? କାରଣ ଏହି ଯୋଉ ମାନକୀୟ ବିଜ୍ଞାନ ଆମର ରହିଲା, ଏହା କେବଳ ଗୋଟିଏ ଶିକ୍ଷାର୍ଥୀର ବର୍ତ୍ତମାନ ତାର ବର୍ତ୍ତମାନର ଯୋଉ ବ୍ୟବହାର ଥାଏ, ସେହି ବ୍ୟବହାରକୁ ଅଧ୍ୟୟନ କରିନଥାଏ, ବରଂ ତାର ବ୍ୟବହାର ଓ ତାର ଚରିତ୍ର କିଭଳି ହେବ ବା କେମିତି ହେବ, ତାହାର ଉଚିତ ଏବଂ ତାହାର ଆଦର୍ଶ ଏକ ମାନଦଣ୍ଡକୁ ଏହି ମାନକୀୟ ବିଜ୍ଞାନ ସବୁବେଳେ ନିର୍ଦ୍ଧାରଣ କରିଥାଏ। ବୁଝିହେଲା? ତେଣୁ ଏଇଟା ଗୋଟିଏ ତାର ସ୍ୱରୂପ ନୁହେଁ। ତ ଅପସନ ସି ହେଇଯିବ ଏଠି ଆମର ସଠିକ ଆନ୍ସର। ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ ଅଟେ? ଏଇଟା ଆମେ ଅଲରେଡି ଦି ତିନିଟା କ୍ୱେଶ୍ଚନ ଡିସ୍କସନ କରିସାରିଲେଣି। ତ ସମାପ୍ତି ସୂଚକ ହେଇଯିବ ଏଠି ଆମର ସଠିକ ଆନ୍ସର। ଶିକ୍ଷଣ ପ୍ରକ୍ରିୟା ଫଳରେ ଶିକ୍ଷାର୍ଥୀର ନିମ୍ନୋକ୍ତ କେଉଁ ଆଚରଣଗତ ପରିବର୍ତ୍ତନ ହୋଇଥାଏ? ଜ୍ଞାନାତ୍ମକ ହୋଇଥାଏ, ଆବେଗାତ୍ମକ ବି ହୋଇଥାଏ ଏବଂ କ୍ରିୟାତ୍ମକ ବି ହୋଇଥାଏ। ତ ଏଠି ସଠିକ ଆନ୍ସର ହେଇଯିବ ଆମର କ'ଣ? ଉପରୋକ୍ତ ସମସ୍ତ। ଶିକ୍ଷଣ ଫଳରେ ଆମର ଜ୍ଞାନାତ୍ମକ, ଆବେଗାତ୍ମକ ଏବଂ କ୍ରିୟାତ୍ମକର ଆଚରଣଗତରେ ପରିବର୍ତ୍ତନ ହୋଇଥାଏ। ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକର ନିମ୍ନୋକ୍ତ କେଉଁ ଗୁଣଟି ଥିବା ଆବଶ୍ୟକ? ବୈଧତା, ବିଶ୍ୱସ୍ତତା, ନା ବ୍ୟକ୍ତି ନିରପେକ୍ଷତା, ନା ଉପରୋକ୍ତ ସମସ୍ତ? ତ ଏଠି ଆମର ସଠିକ ଆନ୍ସର ହେଇଯିବ ଅପସନ ଡି, ଯୋଉଟା କି ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନର ସବୁବେଳେ ଗୋଟେ ଭ୍ୟାଲିଡିଟି ରହିବା ଦରକାର, ଗୋଟେ ରିଲିଆବିଲିଟି ରହିବା ଦରକାର ଏବଂ ଗୋଟେ ବ୍ୟକ୍ତି ନିରପେକ୍ଷତା ରହିବା ଦରକାର। ତ ଉପରୋକ୍ତ ସମସ୍ତ ହେଇଯିବ ଏଠି ଆମର ସଠିକ ଆନ୍ସର। ନିମ୍ନୋକ୍ତ କେଉଁଟି ବିଶ୍ୱସ୍ତତାର ସ୍ୱରୂପ ନୁହେଁ? ବିଶ୍ୱସ୍ତତା ଏକ ସାଂଖ୍ୟିକୀୟ ଧାରଣା ହୋଇଥାଏ, ନା ସମସ୍ତ ପରୀକ୍ଷଣର ବିଶ୍ୱସ୍ତତାକୁ ଗ୍ରହଣ କରାଯାଏ ନାହିଁ, ବିଶ୍ୱସ୍ତତାକୁ ଏକ ଯଥାର୍ଥ ସର୍ତ୍ତ ଭାବେ ଗ୍ରହଣ କରାଯାଏ, ନା ବୈଧତା ନିର୍ଣ୍ଣୟ ପାଇଁ ବିଶ୍ୱସ୍ତତା ଏକ ଆଦର୍ଶ ସର୍ତ୍ତ? ତ ଗୋଟେ ସ୍ୱରୂପ ତାର କୋଉଟା ନୁହେଁ ପିଲାମାନେ ନା ଯେତେବେଳେ ବିଶ୍ୱସ୍ତତାକୁ ଏକ ଯଥାର୍ଥ ସର୍ତ୍ତ ଭାବେ ଗ୍ରହଣ କରାଯାଏ, ସେଇଟା ଗୋଟେ ତାର ସ୍ୱରୂପ ହୋଇନଥାଏ। କାରଣ ମନୋବିଜ୍ଞାନ ଓ ଶିକ୍ଷା ପରୀକ୍ଷଣରେ ଏହି ଯୋଉ ବାକ୍ୟଟି ଅଛି ନା, ବିଶ୍ୱସ୍ତତା ଓ ଏକ ଯଥାର୍ଥ ସର୍ତ୍ତ ଭାବେ ଗ୍ରହଣ କରାଯାଏ, ଏହି ବାକ୍ୟଟି ସାଧାରଣତଃ ଆମର ଏକ ନେଗେଟିଭ ବାକ୍ୟ ହୋଇଛି, ଏକ ନକାରାତ୍ମକ ବାକ୍ୟ ବା ଏଥିରେ କୌଣସି ସତ୍ୟ ନାହିଁ। ବୁଝିହେଲା? ଏଇଟା ଗୋଟିଏ ଅସତ୍ୟ ଧାରଣା ଉପରେ ଯେହେତୁ ଏଇଟା ଗୋଟେ ପର୍ଯ୍ୟବେସିତ ଅଛି, ତେଣୁ ଆମେ ତାକୁ ବିଶ୍ୱସ୍ତତାର ଏକ ସ୍ୱରୂପ ବୋଲି ଧରିବା ନାହିଁ। ତ ଅପସନ ସି ହେଇଯିବ ଏଠି ଆମର ସଠିକ ଆନ୍ସର। ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ଏହି ସଂଜ୍ଞା ଆମର କିଏ ନିରୂପଣ କରିଥିଲେ? ଫ୍ରାନ୍ସିସ୍ ଗାଲ୍ଟନ, ନା ଜନ୍ ପିଆଜେ, ନା ଚାର୍ଲସ ପିୟରମ୍ୟାନ୍, ନା ଏଫ୍ ଏଫ୍ ରବିନସନ୍? ତ କେଉଁଟା ହେଇଯିବ ଏଠି ଆମର ସଠିକ ଆନ୍ସର ନା ଫ୍ରାନ୍ସିସ୍ ସରି ହଁ ଫ୍ରାନ୍ସିସ୍ ଗାଲ୍ଟନ। ବୁଝିହେଲା? ଫ୍ରାନ୍ସିସ୍ ଗାଲ୍ଟନ ଆମର କହିଥିଲେ କି ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ, ଜ୍ଞାନଗତ ସାମର୍ଥ୍ୟ। ବୁଝିହେଲା? ଅପସନ ଏ ହେଇଯିବ ଏଠି ଆମର ସଠିକ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଶିକ୍ଷଣ ନୁହେଁ? ଛିଙ୍କିବା, ମନୋଭାବ ପରିବର୍ତ୍ତନ, ନା ମୂଲ୍ୟବୋଧର ପରିବର୍ତ୍ତନ, ନା ମନୋଭାବରେ ପରିବର୍ତ୍ତନ? ତ ଶିକ୍ଷଣ ଆମର କୋଉଟା ହୋଇନଥାଏ? ଛିଙ୍କିବା ଗୋଟିଏ ଆମର ଶିକ୍ଷଣ ହୋଇନଥାଏ। ବୁଝିହେଲା? କାହିଁକି ନା ଛିଙ୍କିବା ଗୋଟେ ହଉଛି ମଣିଷ ଶରୀରର ଏକ ସ୍ୱାଭାବିକ କ୍ରିୟା। ବୁଝିହେଲା? ଯୋଉଟା କି ତାକୁ ଶିଖିବାକୁ ପଡିନଥାଏ, ଯୋଉଟା ତାର ଜନ୍ମଗତ ହୋଇଥାଏ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ହୋଇଥାଏ। ତାକୁ ଶିଖିବାକୁ ପଡିନଥାଏ, ସେଇଟା ତାର ଆପେ ଆପେ ହୋଇଥାଏ। ତ ଛିଙ୍କିବା ହେଇଯିବ ଗୋଟିଏ ଶିକ୍ଷଣ ନୁହେଁ, ଯୋଉଟା କି ମନୁଷ୍ୟର ଆପେ ଆପେ ହୋଇଥାଏ। ତ option A is the correct answer. ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାନ୍ତ ବାଲ୍ୟ ଅବସ୍ଥାରେ ଏକ ବିକାଶ ଉନ୍ମୁଖୀ କାର୍ଯ୍ୟ ନୁହେଁ? ପ୍ରାନ୍ତ ବାଲ୍ୟ ଅବସ୍ଥାରେ ପିଲା କୋଉଟା ଗୋଟେ ବିକାଶ ଉନ୍ମୁଖୀ କାର୍ଯ୍ୟ ହୋଇନଥାଏ? ବ୍ୟକ୍ତି ସ୍ୱାଧୀନତା ହାସଲ କରିବା, ଏଇଟା ତାର କାର୍ଯ୍ୟ ହୋଇଥାଏ। ପଠନ ଲିଖନ ଓ ହିସାବ କୌଶଳ କରିବା ବି ମଧ୍ୟ ତାର ଗୋଟିଏ କାର୍ଯ୍ୟ ହୋଇଥାଏ। ଏବଂ ନୈତିକ ମୂଲ୍ୟବୋଧର ବି ତାର ବିକାଶ ହୋଇଥାଏ। ପଠନ ପାଇଁ ପ୍ରସ୍ତୁତ ହେବା, ତ ପଠନ ପାଇଁ ପିଲାମାନେ ଯୋଉଟା ପ୍ରସ୍ତୁତ ହବା, ଏଇ ଅପସନଟା ହେଇଯିବ ଏହାର କରେକ୍ଟ ଆନ୍ସର। କାହିଁକି ନା ଯେତେବେଳେ ପ୍ରାକ୍ ବାଲ୍ୟ ଅବସ୍ଥା ଆସୁଛି, ସେତେବେଳେ ତାର ନୈତିକ ମୂଲ୍ୟବୋଧର ବିକାଶ ଘଟୁଛି। କିନ୍ତୁ ପଠନ ପାଇଁ ସେ କେତେବେଳେ ପ୍ରସ୍ତୁତ ହଉଛି? ପଠନ ପ୍ରସ୍ତୁତି ପାଇଁ ସେ ପିଲାମାନେ କେତେବେଳେ ପ୍ରସ୍ତୁତ ହଉଛି? ତାର ଶୈଶବ ଅବସ୍ଥାରୁ, ଶୈଶବ ଅବସ୍ଥାରେ, ତାର ପ୍ରାକ୍ ବାଲ୍ୟ ଅବସ୍ଥା ଥିଲେ 2ରୁ 6 ବର୍ଷ ରହୁଛି, ଯେତେବେଳେ ସେ ଶ୍ରବଣ, କଥନ, ପଠନ, ଲିଖ, ଶ୍ରବଣ, ପଠନ, କଠନ, ସରି, ଶ୍ରବଣ, କଥନ, ପଠନ ଏବଂ ଲିଖନ ଦକ୍ଷତା ଯେତେବେଳେ ତାର ବିକାଶ ଘଟୁଛି, ସେତେବେଳେ ସେ ପଠନ ପାଇଁ ପ୍ରସ୍ତୁତ ହଉଛି। କିନ୍ତୁ ତାର ଯେତେବେଳେ ଏହି ତିନୋଟି ଦକ୍ଷତାରେ ତାର ଡେଭଲପ ହେଇଯାଉଛି, ସେତେବେଳେ ସେ ପଠନ ପାଇଁ ପ୍ରସ୍ତୁତ ହଉଛି। ଏବଂ ଏହି ତିନୋଟି ଦକ୍ଷତା ଆମର ପ୍ରାକ୍ ସ୍ତରରେ ହିଁ ବିକାଶ ଘଟିଥାଏ। କିନ୍ତୁ ଯେତେବେଳେ ଆମର ପ୍ରାକ୍ ଅବସ୍ଥା ଆସିଥାଏ, ପ୍ରାକ୍ ବାଲ୍ୟ ଅବସ୍ଥା, ବୁଝିହେଲା, ପ୍ରାନ୍ତ ବାଲ୍ୟ ଅବସ୍ଥା ଆମର ଯେତେବେଳେ ଆସିଥାଏ, ସେତେବେଳେ ସେ ସ୍ୱାଧୀନତା ହାସଲ କରିଥାଏ, ପଠନ, ଲିଖନ ଏବଂ ହିସାବର କୌଶଳ ବି ମଧ୍ୟ ଜାଣିପାରିଥାଏ ଏବଂ ନୈତିକ ମୂଲ୍ୟବୋଧର ବି ତାର ବିକାଶ ହୋଇଥାଏ। ପଠନ ପାଇଁ ସେ ପ୍ରସ୍ତୁତ ହୋଇନଥାଏ ପ୍ରାକ୍ ବାଲ୍ୟ ଅବସ୍ଥାରେ। ବୁଝିହେଲା? ତ ଅପସନ ଡି ହେଇଯିବ ଏଠି ଆମର ସଠିକ ଆନ୍ସର। କେଉଁ ପାଠ୍ୟକ୍ରମ ମାଧ୍ୟମରେ ଅଧ୍ୟୟନ କଲେ ବ୍ୟକ୍ତିର ଅଖଣ୍ଡ ଜ୍ଞାନ ଖଣ୍ଡ ବିଖଣ୍ଡିତ ହୋଇଯାଏ? ବିଷୟ ଭିତ୍ତିକ ନା ଅଭିଜ୍ଞତା ଭିତ୍ତିକ ନା ଶିଶୁ କୈନ୍ଦ୍ରିକ ନା ପ୍ରକଳ୍ପ? ତ ଏଠି ସଠିକ ଆନ୍ସର ପିଲାମାନେ ଆମର ହେଇଯିବ ବିଷୟ ଭିତ୍ତିକ। ବୁଝିହେଲା? ବିଷୟ ଭିତ୍ତିକ ଦ୍ୱାରା ଯଦି ଆମେ ଅଧ୍ୟୟନ କରୁଛେ, ତାହେଲେ ଗୋଟେ ବ୍ୟକ୍ତିର ଅଖଣ୍ଡ ଜ୍ଞାନ କଣ ହୋଇଥାଏ ନା ଖଣ୍ଡ ବିଖଣ୍ଡିତ ହୋଇଯାଇଥାଏ। ବୁଝିହେଲା? ଅପସନ ଏ ହେଇଯିବ ଏଠି ଆମର ସଠିକ ଆନ୍ସର। ଗୋପାଳର ଆଇକ୍ୟୁ 120 ଓ ମାନସିକ ବୟସ 10 ହେଲେ ତାର ପ୍ରକୃତ ବୟସ କେତେ? ବୁଝିହେଲା? ଏଠି ଗୋପାଳର ବୁଦ୍ଧିଆଙ୍କ ପିଲାମାନେ ଦେଇଦେଇଛି କେତେ ନା 120 ଏବଂ ତାର ମାନସିକ ବୟସ ଦେଇଦେଇଛି 10। ତାହେଲେ ତାର ପ୍ରକୃତ ବୟସ କେତେ? ତାହେଲେ ଏଠି ଆମକୁ ଫର୍ମୁଲା ଆମକୁ ପୁଟ୍ କରିବାର ଅଛି। ତ ଫର୍ମୁଲା ମୁଁ କହିଥିଲି ଆପଣଙ୍କୁ ଅଲରେଡି ଦୁଇଟା ଭିଡିଓରେ। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଚେକ୍ କରିନେବେ। ତ ଆଇକ୍ୟୁ ପିଲାମାନେ ଆମର ରହିଯିବ IQ mental age by chronological age into 100। ବୁଝିହେଲା? ଏଇଟା ହବ ତାର ଫର୍ମୁଲା। ତ ଆପଣ ମାନେ ଏହି ଫର୍ମୁଲା ହିସାବରେ କରିବେ ତ ଆପଣ ମାନଙ୍କୁ ଆନ୍ସର ମିଳିଯିବ। ଯେମିତି କି ଆମର ଆଇକ୍ୟୁ ଦେଇଛି କେତେ? ଆମର ଆଇକ୍ୟୁ ଦେଇଛି 120। ବୁଝିହେଲା? ଆମର ଆଇକ୍ୟୁ ଦେଇଛି 120 is equal ଆମର ମାନସିକ ଏଜ୍ କେତେ ଦେଇଛି? ମାନସିକ ବୟସ ଆମର କେତେ ଦେଇଛି ନା ଆମର 10 ଦେଇଛି। ବୁଝିହେଲା? 10 ଇଣ୍ଟୁ 100। ଆମର କ୍ରୋନୋଲୋଜିକାଲ ଏଜ୍ ଆମକୁ ଦେଇନାହିଁ, ତେଣୁ ଆମେ ତାକୁ କୋଶ୍ଚିନ୍ ମାର୍କରେ ରଖିବା। ତାପରେ 10 ଇଣ୍ଟୁ 100, 120। ଆମେ ତାକୁ ଯେତେବେଳେ, ତାହେଲେ ଆନ୍ସର ଆମର କେତେ ଆସିଯାଉଛି? 8.33 years। ବୁଝିହେଲା? 8.33 years। ପିଲାମାନେ, ଏଠି ଆପଣଙ୍କର ଅପସନରେ 10, 12, 18, 15 ଦେଇଛି। ଏଇଟା ଭୁଲ ଅଛି। କୌଣସି ଆନ୍ସରଟା ଏଥିରୁ ଠିକ ହେବ ନାହିଁ। ଆପଣ ମାନେ ଫର୍ମୁଲା ପୁଟ୍ କରିବେ, ଦେଖିବେ ଆପଣ ମାନଙ୍କର ଆନ୍ସର ଆସିଯିବ। 8.33 years ମାନେ 8 ବର୍ଷ 8 ବର୍ଷ 4 ମାସେ। ସେତେବେଳେ ଗୋଟିଏ ଗୋପାଳର ବୟସ, ଏଠି ପ୍ରକୃତ ବୟସ କେତେ ହୋଇଥାଏ ନା 8 ବର୍ଷ 4 ମାସେ। ବୁଝିହେଲା? ତ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଆମେ ଡିସ୍କସନ କରିସାରିଲେ। ଦେଖା ହେବା ଆଉ ଗୋଟେ ଭିଡିଓରେ। ସେତେବେଳେ ଯାଏ ରହୁଛି ସାଙ୍ଗମାନେ, ରାଧେ ରାଧେ।